ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ପାଳନ କରାଯାଇଛି। ପୁଡ଼ାପଡ଼ା ହାଇସ୍କୁଲ ଠାରୁ ଆରମ୍ଭ କରାଯାଇଛି ଏବଂ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ଠାରେ ଶେଷ କରାଯାଇଛି। ଏଠି ସବୁ ଯୁବକମାନେ ଏକତ୍ରିତ ହୋଇଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଏଠି ସବୁ ଯୁବକମାନେ ଏବଂ ସବୁ ବର୍ଗର ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲର ଜୟନ୍ତୀ ପାଳନ କରିବା ସହିତ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିଛନ୍ତି। ଆଜ୍ଞା, କିଭଳି ଭାବରେ ଏଠି ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଛି? ବହୁତ ଉତ୍ସାହ ଉଦ୍ଦୀପନାରେ, ବିଶେଷ କରି ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ବାପୁଜୀ ମହାବିଦ୍ୟାଳୟ ଜଗନ୍ନାଥ କଲେଜ ଆମର ଏବଂ ଆମର ଯେଉଁ ଶ୍ରୀ ଜଗନ୍ନାଥ କଲେଜ, ସବୁ କଲେଜର ଛାତ୍ରଛାତ୍ରୀମାନେ ଯେଉଁ ଆସିଛନ୍ତି ତିନିଟି କଲେଜର ଏବଂ ଆମର ଯୁବବନ୍ଧୁ ଆସିଛନ୍ତି, ସମସ୍ତେ ଆଜି ଗୋଟେ ମିନି ମାରାଥନ ଯେଉଁ ରନ୍ ଫର୍ ୟୁନିଟି, ଯେଉଁଟାକି ଆଜିର ହେଉଛି 31 ତାରିଖ, ଆଜି ଲୌହ ମାନବ ଭାରତବର୍ଷର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀଟା ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କରାହେଉଛି। ଦେଶକୁ ଯେଉଁ ଅଖଣ୍ଡତା ମାନେ ଆଣିବାରେ ଯେଉଁ ସୌଭାଗ୍ୟ ଆଣିଥିଲେ ସେ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ତାଙ୍କୁ ଲୌହ ମାନବ ହିସାବରେ କରାହେଉଛି। ତେଣୁକରି ଆପଣମାନେ ଆଜି ସେ ଦିବସକୁ ଯେଉଁ ଛାତ୍ରମାନଙ୍କ ମଧ୍ୟରେ ତାଙ୍କର ଜାଗୃତି ଏକତା ଆଣିବା ପାଇଁ, ଯେଉଁମାନେ ଦେଶରେ ଇଲିଗାଲି ଆକ୍ଟିଭିଟି କରୁଛନ୍ତି ତାକୁ ପ୍ରତିହତ କରିବା ପାଇଁ ଏ ଆଜିର ଏ ଏକତା ଦିବସ, ତେଣୁକରି ଦେଶର ଅଖଣ୍ଡତା ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଲେ ଯେ ଆମେ ଆମର ଯେତିକି ସମ୍ଭବ ଆମେ ଆମର ସବୁ ତନ ମନ ଧନ ଦେଇକି ଆମେ ଦେଶର ଅଖଣ୍ଡତାକୁ ରକ୍ଷା କରିବୁ। ଏହା ଆଜି ଯେଉଁ ମେସେଜ୍ ନେଇକି ଆସିଲେ ମାନ୍ୟବର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ, ତାଙ୍କର ଯେଉଁ ଆହ୍ୱାନ କ୍ରମରେ ସାରା ଆମର ବିଶେଷ କରି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଏଠି ଆମର ଛାତ୍ରମାନଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମରେ ଯେଉଁ ଆଜି ଅମୃତ କଳସ ବି କରାହୋଇଛି। ତେଣୁକରି ଆଜି ବହୁତ ଜିନିଷ ମାନେ ମାନେ ଆମର ଦେଶର ଅଖଣ୍ଡତା ରହିଛି, ସାରା ବିଶ୍ୱ ମଧ୍ୟ ତାଙ୍କୁ ବିଶ୍ୱଗୁରୁ ହିସାବରେ ମାନୁଛନ୍ତି। ତେଣୁକରି ଲୌହ ମାନବକୁ ଯଦି କିଏ ମନେ ପକାଇଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ଗୁଜରାଟରେ ସାବରମତୀ ନଦୀରେ ହୋଇଛି, ଆପଣମାନେ ସମସ୍ତେ ସେଠି ଯିବା ପାଇଁ ମଧ୍ୟ ଅନୁରୋଧ କରାହୋଇଛି। ଏଇ ଆଜିର ଏ ବାର୍ତ୍ତା ନେଇକି ଆମେ ସମସ୍ତଙ୍କୁ ବାର୍ତ୍ତା ଦେଲୁ। ଆଜ୍ଞା, ଦେଖନ୍ତୁ, ଯେଉଁ କହିବାକୁ ଗଲେ ରାଷ୍ଟ୍ରୀୟ ଏକତା ଦିବସ, ଏଥିରେ କ'ଣ ସର୍ଦ୍ଦାର ବଲ୍ଲଭଭାଇ ଯେଉଁ ଦେଇଥିଲେ ତାଙ୍କର ବାର୍ତ୍ତା ଦେଇଥିଲେ, ଯେଉଁଟାକି ଏଠି ସାଧାରଣ ଲୋକ କୁହାଯାଉ କିମ୍ବା ଦେଶବାସୀଙ୍କୁ ଉଦ୍ବୋଧନ କରିଛି ଏବଂ କିଛି ମାତ୍ରାରେ ଲୋକଙ୍କ ଉପରେ ପ୍ରଭାବ ପକାଇଛି? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ଜଣେ ଅଗ୍ରଣୀ ସୈନିକ ଥିଲେ। ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ଆପଣମାନେ ସମସ୍ତେ ଜାଣିବା ଦରକାର, ଭାରତ 562 ଖଣ୍ଡ ରାଜ୍ୟରେ, ରାଜ୍ୟ ରାଜ୍ୟ ଭିତରେ ଆମ ଦେଶ ଭିତରେ 562 ମାନେ ରାଜ୍ୟ ଥିଲା। ସେମାନେ ମିଶିଲେ ନାହିଁ, ସେମାନେ କହିଲେ ଭାରତ ସ୍ୱାଧୀନ ହେଲେ ଆମର କ'ଣ ଯାଏ, ଆମେ ମଧ୍ୟ ଆମେ ଅଲଗା ଅଲଗା ରହିକରି ଆମେ ନିଜ ନିଜ ଶାସନ କରିବୁ। କିନ୍ତୁ ଏଇ ଯେଉଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ନିଷ୍ଠା ଏବଂ ଏକାଗ୍ରତା, ଏଇ ଯେଉଁ ତାଙ୍କର ଯେଉଁ ନିଷ୍ଠା ଫଳରେ ତାଙ୍କର ଯେଉଁ ଉଦ୍ୟମ ଫଳରେ ଆଜି ସାରା ଭାରତ ଗୋଟିଏ ଭାରତ ହୋଇପାରିଛି। କିନ୍ତୁ ଆମ ଦେଶ ଏମିତି ଏକ ଦେଶ, ଏ ଦେଶରେ ଅନେକ ଧର୍ମ, ଅନେକ ଜାତି, ଅନେକ ବିଭେଦ ସବୁ ରହିଛି, ବିଭିନ୍ନ ପ୍ରକାର ଭାଷାଭାଷୀକୁ ନେଇ ମଧ୍ୟ ବିଭେଦ ରହିଛି। ତେଣୁ ଯଦି ଭାରତ ଏକ ନ ହୁଏ, ଆମେ ବିଭିନ୍ନ ବାହ୍ୟ ଶତ୍ରୁ ଦ୍ୱାରା ସବୁବେଳେ ପୁଣି ଆକ୍ରମଣିତ ହେବା ଏବଂ ଆମର ପୁଣି ଏକତା ନଷ୍ଟ ହୋଇ ଆମେ ପରାଧୀନ ହୋଇଯିବା। ଏଥିପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଚିରସ୍ମରଣୀୟ। ସିଏ 2014 ମସିହାରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ଆରମ୍ଭ କରିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଏକତା କେମିତି ଅଣାଯାଇପାରିବ, ଏଇଥିପାଇଁ ଆଜି ଦିବସଟି ଆମେ ସାରା ଭାରତବର୍ଷରେ ସମସ୍ତେ ଆକୁ ପାଳନ କରିବା କଥା, ଆକୁ ଜାତୀୟ ମାନେ ଏକ ସେଲିବ୍ରେସନ୍ ଦିବସ ହିସାବରେ ସମସ୍ତେ ଆକୁ ପାଳନ କରିବା କଥା। ଆଜ୍ଞା, ଦେଖନ୍ତୁ, ଯେଉଁ ଏଠି ପାଳନ ହେଉଛି ଏକତା ଦିବସ, ଏହାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ପରେ ଟିକେ କହିବେ ଯୁବପିଢ଼ିକୁ କିଭଳି ଭାବରେ ପ୍ରଭାବିତ କରିବ? ଆଜି ଆମେ ସମଗ୍ର ଭାରତବର୍ଷରେ ଜାତୀୟ ଏକତା ଦିବସ ରୂପେ ପାଳନ କରୁଛୁ। ଆଜି ଆମର ସୌଭାଗ୍ୟ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ ଆମର ଏଇ ଜାଗୃତି ସେ ଆରମ୍ଭ କରିଥିଲେ, ଦେଶକୁ ଏକଜୁଟ କରିବାରେ ତାଙ୍କର ଯେଉଁ ଅଗ୍ରଣୀ କାର୍ଯ୍ୟକ୍ରମ ରହିଥିଲା ତାଙ୍କୁ ଆଜି ଆମେ ମନେ ପକାଇବା ପାଇଁ ସମଗ୍ର ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ଏକ ଛୋଟିଆ ରୂପରେଖ ନେଇ ଆମେ ଛେଣ୍ଡିପଦାରେ ସମସ୍ତେ ଜଗନ୍ନାଥଙ୍କ ପ୍ରାଙ୍ଗଣ ସାମ୍ନାରେ ଏକତ୍ରିତ ହୋଇଛନ୍ତି। ଆଜି ଆମେ ତାଙ୍କଠାରୁ ଏଇ ପ୍ରେରଣା ପାଇବା ଯେ ଆମମାନଙ୍କ ଭିତରେ ଯଦି ଜାତୀୟର ଏକାଗ୍ରତା ନ ରହିବ ତାହେଲେ ଆମେ ଛିନ୍ନ ଭିନ୍ନ ହୋଇଯିବା। ଆମ ସମସ୍ତଙ୍କୁ ଏକଜୁଟ କରିବାର ଯେଉଁ ସୌଭାଗ୍ୟ ସେ ଆମକୁ ଶିଖାଇଛନ୍ତି, ସେଇ ମନ୍ତ୍ରକୁ ଆଜି ଆମେ ଘର ଘରେ ପ୍ରତ୍ୟେକ ପରିବାର ସହିତ, ପ୍ରତ୍ୟେକ ଜାତି ସହିତ, ପ୍ରତ୍ୟେକ ୟୁନିଟି ସହିତ ଆମେ ଯୋଡ଼ି ହେଇ ତାଙ୍କୁ ଆଜି ମନେ ପକାଇବାର ସୌଭାଗ୍ୟ ଆମର ଅଛି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା କ'ଣ କହିବେ, ଏ ଜାତୀୟ ଏକତା ହେଲା ଫଳରେ କିଭଳି ଭାବରେ ଦେଶ ସୁରକ୍ଷିତ ରହିଛି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ପ୍ରୟାସ ଆଜି କେତେ ମାତ୍ରାରେ ସକ୍ସେସ୍ ହେଇଛି? ଦେଖନ୍ତୁ, ବିଶ୍ୱର ଜନନାୟକ ଭାରତର ପ୍ରିୟ ନରେନ୍ଦ୍ର ମୋଦି ଆସିଲା ପରେ ଆପଣ ଲୋହ ମାନବ ସର୍ଦ୍ଦାର ଭାଇ ପଟେଲଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଆହ୍ୱାନ ଥିଲା, ଆଜି ଗାଁ ଗାଁରେ ଦେଶ ଦେଶର ସମସ୍ତ ଯୁବକ ବନ୍ଧୁମାନଙ୍କ ଭିତରେ, ସମସ୍ତ ଦେଶବାସୀ ମାନଙ୍କ ଭିତରେ ଜାଗ୍ରତ ହେଇଛି ଯେ ଭାରତ ଅଖଣ୍ଡତା, ଏକ ଭାରତ ଶ୍ରେଷ୍ଠ ଭାରତ ହେବା ଉଚିତ, ଅଖଣ୍ଡ ଭାରତ ତିଆରି ହେବା ଉଚିତ। ଯେଉଁ ଅଖଣ୍ଡ ଭାରତ ହେବା ଦ୍ୱାରା ଆଜି ଦେଶର ଶକ୍ତି ବଢ଼ିବ, ଆଜି ବିଶ୍ୱସ୍ତରରେ ଭାରତ ଏକ ବିଶ୍ୱଗୁରୁ ହେବାକୁ ଯାଉଛି। ତା କାରଣ ହେଉଛି ଯେ ଲୋହ ମାନବ ସର୍ଦ୍ଦାର ଭାଇ ପଟେଲ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସ୍ୱପ୍ନ ସାକାର ହୋଇଛି। ଆଜି ବିଶ୍ୱରେ ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି। ଆଜ୍ଞା ଦେଖନ୍ତୁ, ଦେଶ ଏକ ହେବ ଏବଂ ଲୋକମାନେ ଏକ ହେବେ ଏବଂ ଭାଇଚାରା ମଧ୍ୟ ଏକ ରହିବ ଏବଂ ରାଷ୍ଟ୍ରୀୟ ଯେଉଁ ଏକତା ରହିଛି, ଏକତା ରହିଲେ ଦେଶ ସୁରକ୍ଷିତ ରହିବ, ଏହା ଥିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ନାରା ଥିଲା ଏବଂ ଲୋକମାନଙ୍କୁ ଉଦ୍ବୋଧନ ଥିଲା ଏବଂ ଲୋକମାନଙ୍କୁ ସଚେତନତା ଥିଲା। ଏବେ କିଭଳି ଭାବରେ ଦେଶ ଆଗକୁ ନେବ, ଏଭଳି ଦେଶର ଏବଂ ରାଜ୍ୟର ଯେଉଁ ରହିଛନ୍ତି ନେତୃବୃନ୍ଦମାନେ, ସେମାନେ ତାଙ୍କୁ ଆଗକୁ ନେବେ ଏବଂ ଯୁବପିଢ଼ିମାନେ ଆଗକୁ ନେବେ ବୋଲି ଆଶା ଏବଂ ଭରସା ରହିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।